ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିନା ୱେଲକମ୍ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିନାସ୍ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ମୁଁ ଗୋଟେ ବେଲ ମଞ୍ଜି ପୋତିଥିଲି ଗୋଟେ ଇଏରେ, ପଟ୍ରେ। ସେଥିରେ ଦୁଇଟି ବେଲ ଗଛ ହେଇଛି, ତାକୁ ମୁଁ ଜଷ୍ଟ ଟ୍ରାନ୍ସପୋର୍ଟ କରିଦେଉଛି ଗୋଟେ ବିସ୍ପୋର୍ଟ, କାରଣ ବେଲ ଗଛ ଗୁଡ଼ା ବହୁତ ବଡ଼, ପଟି ଦରକାର, ବେଶୀ ମାଟି ଦରକାର, ସେଥିପାଇଁ ତାକୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ଛୋଟ ଦୁଇଟା ଗଛ ହେଇଛି ମୋ ପାଖେ, ୟାକୁ ମୁଁ ଟ୍ରାନ୍ସଫର୍ କରିଦେବି ଗୋଟେ ବିଗ୍ ପଟ୍କୁ। କାରଣ ଆପଣମାନେ ଜାଣିଛନ୍ତି ବେଲର ଉପକାରିତା, ବେଲ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ଅଲସୋ, ବେଲକୁ ପୂଜା ବି କରନ୍ତି, ବେଲର ଯେଉଁ ପତ୍ର ତାକୁ ସକାଳେ ଖାଆନ୍ତି, ବହୁତ ସାରା ପ୍ରୋବ୍ଲେମ୍ କ୍ୟୁର୍ ହୁଏ। ଏ ଦେଖନ୍ତୁ, ମୁଁ ଗୋଟେ ବୁଇକ୍ ପଟ୍ରେ ତାକୁ ଟ୍ରାନ୍ସଫର୍ କରୁଛି। ଅଲରେଡ଼ି ଦେଖନ୍ତୁ, ଜିଆଟେ ବି ଅଛି, ମାଟିଟି ବହୁତ ବଢ଼ିଆ ମୋତେ ଯାହା ଲାଗୁଛି। ବେଲ ଗଛ ମୁଁ ଦୁଇଟାକୁ ସାଙ୍ଗରେ ପୋତୁଛି, କାରଣ ମୋର ଜାଗା ନାହିଁ ବର୍ତ୍ତମାନ। ଦେଖାଯାଉ କେତେ ବଡ଼। ଏଇଟା ଗୋଟେ 50 ସେଣ୍ଟିମିଟର ଏଇ ପଟ୍ଟି ଅଛି, କାରଣ ମୁଁ ଯେହେତୁ ମୁଁ ମେଡ଼ିସିନାଲ୍ ପ୍ଲାଣ୍ଟ ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଆଉ ବହୁତ ସାରା ମେଡ଼ିସିନାଲ୍ ପ୍ଲାଣ୍ଟ ମୋର ଇଚ୍ଛା ଅଛି, ମୁଁ ତାକୁ କଲ୍ଟିଭେଟ୍ କରିବି ମୋ ରୁଫ୍ଟପ୍ ଗାର୍ଡ଼େନ୍ରେ, ଟେରାସ୍ ଗାର୍ଡ଼େନ୍ରେ। ସେଇଥିପାଇଁ ମୋର ପ୍ରୟାସ ଜାରି ରହିଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ କମେଣ୍ଟ ସେକ୍ସନ୍ରେ ବି ଲେଖନ୍ତୁ କେଉଁ ଗଛ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚୟ ଆପଣମାନଙ୍କ କମେଣ୍ଟକୁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ଆଉ ରହୁଛି, ଆପଣ ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଶେୟାର୍ କରିବାକୁ ଭୁଲନ୍ତୁ ନାହିଁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।